ତାକୁ ଗ୍ରହଣ କରିବେ ଯଦି ଆମେ ତୁ ବସିପଡ଼ିବି ଯଦି ଯୁଦ୍ଧ କରିବି ଯଦି ହାଣିଦେ ହାଣିଦେବି ହାଣିଦେବି ଯୁଦ୍ଧ କରିବି ବିଜେଡ଼ିରେ ଭାଇଗିରି ଭାଇ କହିଲେ ବସିଯିବି ଭାଇ କହିଲେ ଯୁଦ୍ଧ କରିବି ଭାଇ କହିଲେ ହାଣିଦେବି ସର୍ବସମ୍ମୁଖରେ ଏଭଳି ବୟାନ ଦେଇ ଏବେ ଚର୍ଚ୍ଚାକୁ ଆସିଛି ସତ୍ୟବାଦୀ ବିଜେଡ଼ି ଆଉ ବିବାଦକୁ ଆସିଛନ୍ତି ଖୋଦ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସମର୍ଥକ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ କେମିତି ଚାଲିଛି ବିଜେଡ଼ିର ବୈଠକ ଆଉ ଉପସ୍ଥିତ ଅଛନ୍ତି ଖୋଦ ବିଧାୟକ ଉମାକାନ୍ତ ସାମନ୍ତରାୟ ଦେଖନ୍ତୁ କେମିତି ବିଧାୟକଙ୍କ ଉପସ୍ଥିତିରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ଦଳର ନେତା ଆଉ ଖୁଲମଖୁଲା ଗଣ୍ଡଗୋଳ କରିବା ପାଇଁ ବିଧାୟକଙ୍କ ଅନୁମତିକୁ ଅପେକ୍ଷା କରୁଛନ୍ତି ଶିଷ୍ୟଙ୍କ କଥା ତ ଶୁଣିଲେ ଏବେ ଶୁଣନ୍ତୁ ଗୁରୁ କ'ଣ କହିଥିଲେ ସେ ମଧ୍ୟ ଏଭଳି ବିବାଦୀୟ ବୟାନ ଦେଇ ବିବାଦକୁ ଆସିଥିଲେ ସପୁ ଆଜ୍ଞା ଏଫଆଇଆର ଦେଲାଣି ଏଫଆଇଆର ଦେବାକୁ ଯାଇଛନ୍ତି ବା ହାପୁ ଫୋନ କରିଛି ଆଇସି ଗାଡି ପଠାଉଛନ୍ତି ବ୍ୟାନ ପଠାଉଛନ୍ତି ଆଉ ଠିକ ଅଛି ଶୁଣ ଆଜ୍ଞା ମୁଁ ଯେ ପାବି କହିଲାଣି ତା ଘର ଭିତରେ ପଶିକି ଆଣି ଜାଣ ଯାହା ହବ ପଇସା ପତ୍ର ସବୁ ଖର୍ଚ୍ଚ କରିବି ମୁଁ କିଛି ଚିନ୍ତା କରନି ନାକାର ଭଲ ନା କଣ ନାକ ମାନେ ପ୍ରଭାତ ମାଝି ପ୍ରଭାତ ମାଝି ପ୍ରଭାତ ବାବୁ ଦାସ ବାବୁ ଦାସ ପୁଅ ନାଁ ହଉଛି ଡାକ ନା ସିପୁ ଭଲ ନାଁଟା ହଉଛି କଣ ତ ଲୋକନାଥ ଦାସ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସାମିଲ କରିବା ପାଇଁ ମୁଖିଆ କହୁଛନ୍ତି ଏହି ବାର୍ତ୍ତାକୁ ଧରି ଦଳର ନେତା ଓ ମନ୍ତ୍ରୀମାନେ ଗଳା ଫଟାଇ ଚିତ୍କାର କରୁଛନ୍ତି ହେଲେ ମୁଖବନ୍ଧରେ ରହୁଛି ଅହିଂସା ବାର୍ତ୍ତା କିନ୍ତୁ ରାଜରାସ୍ତାରେ ଚାଲିଛି ହିଂସା ଶୁଣନ୍ତୁ ଅହିଂସା ବାର୍ତ୍ତା ନେଇ କେମିତି କହୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଉ କେମିତି ଭାଷଣ ମାରୁଛନ୍ତି ଦଳର ନେତା ରାଜ୍ୟରେ ବଢି ବଢି ଚାଲିଛି ରାଜନୈତିକ ହିଂସାକାଣ୍ଡ ବିବାଦକୁ ଆସୁଛି ଶାସକ ବିଜେଡି ଆଉ ଏଭଳି ସ୍ଥିତିରେ ବିଜେଡି ନେତାଙ୍କ ଏହି ଭାଷଣ ଦଳ ପାଇଁ ଅଡୁଆ ସୃଷ୍ଟି କରିଛି ସତ୍ୟବାଦୀରୁ ଅମର ଶତପଥୀ ଓ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।
ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ